नमस्कार आपण देखुछंती आमरी ओडिसा भारत रे रहुथिबा बेआइन प्रवासींकु चिन्हट करी विदा करा जीव एथि पई 2024 पूर्वरु सारा देश रे लागू हेबो जातीय नागरिक पंजीकरण तालिका एनआरसी न्यूज 18 को देथिबा स्वतंत्र साक्षात्कार एहा स्पष्ट करिछंती केन्द्र गृहमंत्री अमित शाह एहा सहित आसाम रे एनआरसी लागू रे जेउ सामान्य त्रुटि विच्युति होईछि ताकु सुधारिबा को प्रयास चालीथिबा गृहमंत्री कहिछंती ତାଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ନେଟୱର୍କ 18 ଏଡିଟର ଇନ୍ ଚିଫ୍ ରାହୁଲ ଯୋଶୀ ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜନ୍ସ କ୍ୟା आपने आपने कहा है कि ये कब तक इंप्लीमेंट हो पाएगा, आपका ये रोडमैप क्या है? आप ये हर जगह हर इलेक्शन में के पहले हर हर चुनावी सभा में बोलते हैं और बोलते आ रहे हैं। स्वाभाविक रूप से 2024 के पहले पूरे देश भर में आप इसको लागू कर सकेंगे। और ये जिन घुसपैठियों को आप निकालने की बात कर रहे हैं, ये लोग जाएंगे कहां, इनको निकालेंगे कैसे? इसका एक लीगल प्रोसेस है, यूएन का कन्वेंशन है, उसके रूल्स तय किए गए, इसके हिसाब से कार्यवाही हुई। तो आपको पूरा भरोसा है कि ऐसा हो पाएगा? आसाम में जैसे देखा गया है कि प्रोसेस में भी काफी सारी गड़बड़ियां हैं। ये गड़बड़ियों को अगर है, कोई लूपहोल्स अगर है, तो उसका हम स्टडी करेंगे, लूपहोल्स को प्लग कर नई सिस्टम बनाएंगे। क्या आप मानते हैं कि वहां पर कुछ गड़बड़ियां हुई हैं इस तरह की? मेरा मानना न मानना का इसलिए सवाल नहीं होता कि अभी प्रक्रिया चालू है, इस प्रक्रिया पर बोलना मेरे लिए उचित नहीं होगा, अभी प्रक्रिया पूरी नहीं हुई। तो वेस्ट बंगाल में भी आप इस चीज आप एनआरसी की बात वेस्ट बंगाल में भी कर रहे हैं, तो वहां पर भी इस बात पर आप अडिग रहेंगे? जी। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, 2024 ଡେଡ୍ଲାଇନ୍ ରହିଛି, ବେଆଇନ ପ୍ରବାସୀ ବିଦା ହେବେ, ଏବଂ ଯଦି ଆମେ ଆସାମ କଥା ଯଦି ମନେ ପକାଇବା, ଆସାମରେ ଅନେକ ତ୍ରୁଟି ବିଚ୍ୟୁତି ଦେଖିବାକୁ ମିଳିଥିଲା। ଯେଉଁମାନେ ଆକ୍ଚୁଆଲି ଆସାମବାସୀ ସେମାନଙ୍କୁ ସେ ତାଲିକା ଭିତରେ ସାମିଲ କରାଯାଇନଥିଲା। ତ ଏଇ ଯେଉଁ 24 ଡେଡ୍ଲାଇନ୍ ରହିଛି, କେମିତି ଦେଖୁଛନ୍ତି ଏ ପ୍ରକ୍ରିୟା କେମିତି ରହିବ? ଦେଖନ୍ତୁ, ବହୁତ କ୍ଲିଷ୍ଟ ରହିବ, ଏମିତି ଇଜି ହବନି। କାରଣ ଯେତେବେଳେ ଭାରତ ବିଭାଜନ ହେଇଥିଲା, ଭାରତ ପାକିସ୍ତାନ ବିଭାଜନ ହେଇଥିଲା, ସେତେବେଳେ 1948 କଟ୍ ଅଫ୍ ଡେଟ୍ ରଖାଯାଇଥିଲା ଯେ ଯେଉଁମାନେ ପାକିସ୍ତାନରୁ ଆସିବେ କିମ୍ବା ଏପଟରେ ଇଷ୍ଟ ପାକିସ୍ତାନରୁ ଆସିବେ ସେମାନଙ୍କୁ ସିଟିଜେନସିପ୍ ମିଳିବ। ତେଣୁ ଯଦି ତାକୁ 1971 କଟ୍ ଅଫ୍ ଡେଟ୍ ଆମେ କରିବା, ତାହେଲେ ଆଉ ଗୋଟେ ଅଲଗା ନମ୍ବର ଆମକୁ ଜଣାପଡ଼ିବ। ତେଣୁ ଆମର କଟ୍ ଅଫ୍ ଡେଟ୍ଟା କମନ୍ ହେବାର ଆବଶ୍ୟକତା ଅଛି, ଆଉ ତା ଭିତରେ ନେଗୋସିଏଟ୍ ହେବ କ'ଣ କରିବା। ଇଏ ହେଲା ପ୍ରଥମ ଚ୍ୟାଲେଞ୍ଜ, ହେଉଛି କଟ୍ ଅଫ୍ ଡେଟ୍ ଆପଣ କେତେ ରଖିବେ, କୋଉ ମସିହା ପର୍ଯ୍ୟନ୍ତ ଯୋଉ ଲୋକମାନେ ଆସିଥିବେ ସେମାନେ ସିଟିଜେନସିପ୍ ମିଳିବ, ଆଉ ତାପରେ ମିଳିବନି, ଆଧାରେ କମନ୍ ଆଗ୍ରିମେଣ୍ଟ ଏପର୍ଯ୍ୟନ୍ତ ହେଇନାହିଁ, ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଯୋଉମାନେ ଧରାଯାଏ ଓଡ଼ିଶାରେ ଆମେ କରିବା, କେନ୍ଦ୍ରାପଡ଼ାରେ କିଛି ବାଂଲାଦେଶୀ ଶରଣାର୍ଥୀ କୁହନ୍ତୁ, ସେଟାକୁ କୁହାଯାଉଛି, କିମ୍ବା ଅନୁପ୍ରବେଶକାରୀ ମଧ୍ୟ କୁହାହଉଛି, ଯୋଉ ଶବ୍ଦ ଆପଣ ୟୁଜ୍ କରନ୍ତୁ। ତେଣୁ ସେ ଯେତେ ବର୍ଷ ହେଲା ରହିଲାଣି, ସେମାନଙ୍କର ଧରାଯାଉ ଆଧାର କାର୍ଡ ଥାଇପାରେ, ସେମାନଙ୍କର ସିଟିଜେନସିପ୍ ଭୋଟର ଆଇଡି କାର୍ଡ ବି ଥାଇପାରେ, ତେଣୁ ଆପଣ ତାଙ୍କୁ କିଭଳି ଭାବରେ ବାହାର କରିବେ, ବାହାର କଲେ ସେ ଯିବେ କୁଆଡେ? ତେଣୁ ଆ ପାଇଁ ଗୋଟେ କମ୍ପାସନେଟ୍ ଗ୍ରାଉଣ୍ଡରେ ଆମକୁ ଲୋକମାନଙ୍କୁ ଦେଖିବାକୁ ପଡିବ। ଯୋଉମାନେ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି, ଟେରୋରିଜିମ୍ କରୁଛନ୍ତି, ସେମାନଙ୍କୁ ଦେଶର ନିୟମ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ ତାଙ୍କୁ ଧରୁ, ଏବଂ ତାଙ୍କୁ ଯାହା ଆଇନ ଅନୁସାରେ ଦଣ୍ଡ ଦେବା କଥା ଦେଉ। କିନ୍ତୁ ନିରୀହ ଲୋକମାନେ ବି ଅଛନ୍ତି, ଯୋଉମାନେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଅଛନ୍ତି, ଏଠି ସେମାନେ ମୁସଲମାନ ବି ହେଇପାରନ୍ତି। ତେଣୁ ଆମର ଉଦ୍ଦେଶ୍ୟ ରହିବା ଦରକାର ଯେ ଯୋଉ ଲୋକ 20-30 ବର୍ଷ ହେଲା ସେଠି ଅଛି, ଯାହାର ନିଜର ବସବାସ, ଘର ଦ୍ୱାର, ପାଠପଢା, ଖାଇବା ପିଇବା, ଭାଷା ଏଠି କରିସାରିଛି, ସେ କୌଣସି ଦୁର୍ନୀତି କିମ୍ବା କୌଣସି ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ନାହିଁ, ତାକୁ ଆମେ କୋଉଠିକି ଡିପୋର୍ଟ କରିବା, କୋଉଠିକି ପଠେଇବା? ବାଂଲାଦେଶ ନବ ନା କିଏ ନବ ତାକୁ? ତେଣୁ ସେ ବିଷୟରେ ଚିନ୍ତା କରିବା ମତେ ଆବଶ୍ୟକତା ଅଛି ସରକାରଙ୍କୁ। ଯୋଉ ସରକାର ଲୋକନୀତି ବା ପବ୍ଲିକ ପଲିସି ତିଆରି କରୁଛନ୍ତି, ସେଥିରେ କମ୍ପାସନ ବା କରୁଣାର ମଧ୍ୟ ଆବଶ୍ୟକତା ରହିଛି, ଏହାକୁ ଦେଖିକି କାର୍ଯ୍ୟ କରିବାର ଅଛି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଯାହା ଶ୍ରୀଯୁକ୍ତ କମଳାକାନ୍ତ ଦାସ କହୁଥିଲେ କି ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ଅନେକ ଗୁଡ଼ିଏ ପଏଣ୍ଟ ରହିଛି ଯାହାକୁ ସରକାରଙ୍କୁ ଦେଖିବାକୁ ପଡିବ, ଏବଂ ତାପରେ ପରେ ପ୍ରକ୍ରିୟା ଯଦି ସ୍ୱଚ୍ଛ ଭାବେ ହୋଇପାରିବ, ତାହେଲେ ହୁଏତ ଯେଉଁମାନେ ନିରୀହ ଲୋକ ଅଛନ୍ତି ଏବଂ ଯେଉଁମାନେ ପ୍ରକୃତ ପ୍ରବାସୀ ଅଛନ୍ତି, ଯେଉଁମାନେ ପ୍ରକୃତରେ ଆସି ରହିଛନ୍ତି, ଅନୁପ୍ରବେଶକାରୀ ନୁହନ୍ତି, ଶରଣାର୍ଥୀ ନୁହନ୍ତି, ସେମାନେ ବିଦା ହୋଇପାରିବେ ଏବଂ ଚିହ୍ନଟ ହୋଇପାରିବେ।